ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ। ଆଜି ସକାଳୁ ମୁଁ ଯେତେବେଳେ ଉଠିଲି, ଫେସବୁକ୍ ଆଡ଼େଇଲି, କାରଣ ହ୍ୟାବିଟ୍ ହେଇଗଲାଣି ଆଜିକାଲି ଦୁନିଆର। ସକାଳୁ ଉଠୁ ଉଠୁ ଫେସବୁକ୍ ଆଡ଼େଇବା ଗୋଟେ ଅଭ୍ୟାସରେ ପାଲଟି ହେଇଛି। ତ ମୁଁ ଯେତେବେଳେ ଫେସବୁକ୍ ଦେଖୁଥିଲି, ମୋ ସାମ୍ନାରେ ମୋ ଫେସବୁକ୍ ଫିଡ଼୍ରେ ଗୋଟେ ପୋଷ୍ଟ ଆସିଲା, ଗ୍ରୁପ୍ ପୋଷ୍ଟ ଆସିଲା। କେହି ଜଣେ ୟୁଜର୍ ଗୋଟେ ଗ୍ରୁପରେ ପୋଷ୍ଟ କରୁଛନ୍ତି। ପୋଷ୍ଟଟା ଥିଲା ଗୋଟେ ରାଜନୈତିକ ଦଳ, ଆମର ଓଡ଼ିଶାର ପୂର୍ବତନ ରାଜନୈତିକ ଦଳ ଏବଂ ବର୍ତ୍ତମାନର ରାଜନୈତିକ ଦଳ ବିଷୟରେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ କୌଣସି ରାଜନୈତିକ ଦଳକୁ ଇଙ୍ଗିତ କରୁନି କି ମୁଁ କୌଣସି ରାଜନୈତିକ ଦଳ ବିଷୟରେ କିଛି କହୁନି। ଖାଲି ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେଉଁ ବି ଇମେଜ୍ ଜେନେରେଟ୍ କରୁଛନ୍ତି କି କୌଣସି ରାଜନୈତିକ ଦଳ ପାଇଁ ଆପଣ ପ୍ରମୋସନ୍ କରୁଛନ୍ତି, ଇମେଜ୍ ଉପରେ ଯାହା ଲେଖୁଛନ୍ତି, ଟିକେ ପ୍ରୁଫ୍ ରିଡ୍ କରିନିଅନ୍ତୁ ପୂର୍ବରୁ। ପ୍ରୁଫ୍ ରିଡ୍ ନ କଲେ କ'ଣ ହେଉଛି କି ଆପଣ ଏଆଇରେ ବାହାର କରୁଛନ୍ତି, ଏଆଇରେ ଲାଙ୍ଗୁଏଜ୍ ଏପଟ ସେପଟ ହେଇଯାଏ। ତ ଆପଣ ସେଇ ଜିନିଷଟା ପ୍ରୁଫ୍ ରିଡ୍ ଟିକେ କରିଦିଅନ୍ତୁ। ବିଜେଡି ଚଚିକି ଯେଉଁମାନେ ଯାଇଥିଲେ ବିଜେପିକୁ, ସେମାନେ ପୁଣି ଆସୁଛନ୍ତି ବିଜେଡିକୁ। ୟା ମାନେ କ'ଣ? ବିଜେଡି ଚଚିକି, ଚଚିକିର ମାନେ କ'ଣ? ଏଇଟା ତ ନୂଆ ୱାର୍ଡ଼, ମୁଁ ତ କେବେ ପଢ଼ିନଥିଲି ଏଇ ଚଚିକି ଶବ୍ଦର ମାନେ। ମୁଁ ମୋ ସ୍କୁଲ ଟାଇମ୍ରେ, ସ୍କୁଲ କ୍ୟାରିୟର ଟାଇମ୍ରେ ମୁଁ କେବେ ପଢ଼ିନି କି ଆଜି ପର୍ଯ୍ୟନ୍ତ ଶୁଣିନି ଏ ଚଚିକି ୱାର୍ଡ଼ଟା କ'ଣ। ଚଚିକି ମାନେ କ'ଣ ଭାଇ? ଟିକେ ତ ପ୍ରୁଫ୍ ରିଡ୍ କରିକି ପୋଷ୍ଟ କର। ଯେଉଁ ୟୁଜର ପୋଷ୍ଟ କରୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ପ୍ରୁଫ୍ ରିଡ୍ କରିଦିଅନ୍ତୁ। ଓଡ଼ିଆ ଭାଷାକୁ ଟିକେ ସମ୍ମାନ ଦିଅ। ଚଚିକି, ଚଚିକି କ'ଣ? ଭଗବାନ, ଚଚି